ଦୀର୍ଘ 5 ବର୍ଷ ପରେ ପରିବାରର ମହାମିଳନ। ସତ୍ୟବାନ ଠାରୁ ଦୂରେଇ ଯାଇଥିବା ସାବିତ୍ରୀକୁ ଫେରି ପାଇଛନ୍ତି। ଏପରି ଏକ ଘଟଣା ଘଟିଛି କଟକ ଜିଲ୍ଲା 14 ଥାନା ଅନ୍ତର୍ଗତ ମଙ୍ଗରାଜପୁରସ୍ଥିତ ଜନନୀ ଆଶ୍ରମରେ। ସୂଚନା ଅନୁସାରେ ଗତ 5 ବର୍ଷ ତଳେ ଅର୍ଥାତ୍ 2016 ମସିହାରେ ଚୌଦ୍ୱାର ପୋଲିସ ଜୟାଙ୍କୁ ଚୌଦ୍ୱାରର ଏକ ରାସ୍ତା କଡ଼ରୁ ଉଦ୍ଧାର କରିଥିଲେ। ସେତେବେଳେ ତାଙ୍କର ଅବସ୍ଥା ଦୟନୀୟ ଥିଲା। ସ୍ମୃତିଶକ୍ତି ହରାଇ ବସିଥିବାରୁ ଜୟା ପୋଲିସ ନିକଟରେ ନିଜ ବିଷୟରେ କୌଣସି ତଥ୍ୟ ଦେଇପାରିନଥିଲେ, ଫଳରେ ପୋଲିସ ତାଙ୍କୁ ସ୍ଥାନୀୟ ଜନନୀ ଆଶ୍ରମରେ ଛାଡ଼ି ଦେଇଥିଲେ। ତେବେ ଜନନୀ ଆଶ୍ରମର କର୍ତ୍ତୃପକ୍ଷଙ୍କ ଚିକିତ୍ସା ପରେ ଗତ 1 ବର୍ଷ ହେବ ଜୟାବିବି ତାଙ୍କର ସ୍ମୃତିଶକ୍ତି ଫେରିପାଇଥିଲେ। ଜୟାବିବିଙ୍କ କହିବା ଅନୁସାରେ ସେ ପଶ୍ଚିମବଙ୍ଗ ମେଦିନପୁର ଜିଲ୍ଲା କୋଟୱାଲି ଥାନା ଗାନ୍ଧୀଘାଟର। ପରିବାର କହିଲେ ତାଙ୍କର ସ୍ୱାମୀ ଶେଖ୍ ନଇମ୍ ଏବଂ ଏକମାତ୍ର ଝିଅ ରୋଜାନା ଖାତୁନ ଅଛି ବୋଲି ଜୟାବିବି ଆଶ୍ରମର କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଏନେଇ କର୍ତ୍ତୃପକ୍ଷ ସ୍ଥାନୀୟ ଥାନାରେ ଜଣାଇବା ସହ ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦ୍ଧାର ଫାଉଣ୍ଡେସନ ମାଧ୍ୟମରେ ଉକ୍ତ ସ୍ଥାନକୁ ଖବର ପଠାଇଥିଲେ। ପଶ୍ଚିମବଙ୍ଗ ମେଦିନପୁରରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କ ସହଯୋଗରେ ଶନିବାର ଜୟାଙ୍କ ପରିବାର ଲୋକେ ଚୌଦ୍ୱାର ଥାନାରେ ପହଞ୍ଚିଥିଲେ। ପରେ ଚୌଦ୍ୱାର ଥାନା ଓ ଉଦ୍ଧାର ଫାଉଣ୍ଡେସନର କର୍ମକର୍ତ୍ତାଙ୍କ ସହ ଜୟାଙ୍କ ପରିବାର ଲୋକେ ଜନନୀ ଆଶ୍ରମକୁ ଯାଇ ଜୟାଙ୍କୁ ଦେଖା କରିଥିଲେ। ଏହାସହ ଚୌଦ୍ୱାର ଥାନା ଆଇଆଇସି ବିରଞ୍ଚି ନାରାୟଣ ପତି, ଉଦ୍ଧାର ଫାଉଣ୍ଡେସନର ସଭାପତି ନରୋତ୍ତମ ଦାସ ଓ ଜନନୀ ଆଶ୍ରମର ପ୍ରତିଷ୍ଠାତା ସଂଯୁକ୍ତା ଭାରତୀୟଙ୍କ ତତ୍ତ୍ୱାବଧାନରେ ଉକ୍ତ ପରିବାରକୁ ଜୟାବିବିଙ୍କୁ ହସ୍ତାନ୍ତର କରାଯାଇ ପଶ୍ଚିମବଙ୍ଗ ପଠାଇ ଦିଆଯାଇଛି। ଆଜି ଯେଉଁ ମହାମିଳନ କରାଗଲା, ଇଏ ଗୋଟେ ପବିତ୍ର କାର୍ଯ୍ୟକ୍ରମ। ଆମେ ଭିଜିଟ୍ରେ ଥିଲୁ, ଯାଇଥିଲୁ ଆପଣ ଜନନୀ ଆଶ୍ରମ। ଜନନୀ ଆଶ୍ରମ ଗଲା ପରେ ତାଙ୍କର ଯିଏ କେୟାରଟେକର ସନିଆ ବାବୁ ଅଛନ୍ତି ଏବଂ ଯିଏ ସଂଯୁକ୍ତା ଉପାଧ୍ୟାୟ ମ୍ୟାଡ଼ାମ ଅଛନ୍ତି, ସେମାନେ ତାଙ୍କୁ କହିଥିଲେ ଯେ ମୋତେ ଯେ ଏମିତି ଦାସବାବୁ ଆଉ ଜଣେ ମହିଳା ଆଜିକି 5 ବର୍ଷ ହେବ ପଶ୍ଚିମ ମେଦିନପୁରର ସେ ମାନସିକ ରୋଗରେ ପୀଡ଼ିତ ହୋଇ ସେ ଏଠି ଆସିଥିଲେ, ଚୌଦ୍ୱାରରେ ବୁଲୁଥିଲେ। ଚୌଦ୍ୱାର ଥାନାର ସହଯୋଗରେ ସେ ଛଡ଼ାଯାଇଥିଲା ଜନନୀ ଆଶ୍ରମରେ, କିନ୍ତୁ ବର୍ତ୍ତମାନ ତାଙ୍କର ମାନସିକ ସ୍ଥିତି ଫେରିଆସିଛି ଏବଂ ସେ ସୁସ୍ଥ ହୋଇଯାଇଛନ୍ତି। ସେ ତାଙ୍କର ସମସ୍ତ ଠିକଣା କହୁଛନ୍ତି। ଠିକଣା କହିଲା ଭିତରେ ଆମେ ଯେତେବେଳେ ପଚାରି ବୁଝିଥିଲୁ, ବୁଝିଲା ପରେ ସେ ତାଙ୍କୁ କହିଥିଲେ ତାଙ୍କ ନାଁ ହେଉଛି ଜୟାବିବି ଏବଂ ତାଙ୍କର ସ୍ୱାମୀଙ୍କ ନାଁ ହେଲା ଶେଖ୍ ନଇମ୍ ଏବଂ ତାଙ୍କର ଝିଅ, ଏକମାତ୍ର ଝିଅ, ତା ନାଁ ହେଉଛି ରୋଜିଆ ଖାତୁନ। ତେଣୁ ଆମେ ସେଠୁ ସେ ଆଡ୍ରେସ୍ ନେଇଥିଲୁ ଏବଂ ତାଙ୍କ ଘର ଆଡ୍ରେସ୍ ପଚରା ହେଇଥିଲା, ପଶ୍ଚିମ ମେଦିନପୁର ସେ କହିଥିଲେ ଏବଂ ତାଙ୍କର ଥାନା ହେଉଛି କୋଟୱାଲି, କୋତୱାଲି ପୋଲିସ ଷ୍ଟେସନ ଅଣ୍ଡରରେ ତାଙ୍କର ଘରଟା। ଆମେ ସଙ୍ଗେ ସାଙ୍ଗେ ତାଙ୍କର ଭିଡ଼ିଓ କରିଥିଲୁ ଏବଂ ଫଟୋ ଉଠାଇ ଆମର ପ୍ରବାସୀ ଓଡ଼ିଆ ରହୁଛନ୍ତି ଆପଣ ଯେ କାଲକାଟାରେ, ଯେଉଁମାନେ ଓଡ଼ିଆମାନେ ପ୍ରବାସୀ ଓଡ଼ିଆ ସଂଗଠନ ଅଛି, ପ୍ରବାସୀ ଓଡ଼ିଆ ସଂଗଠନ ସଦସ୍ୟ ରତ୍ନାକର ନାଥଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଏବଂ ସେ ତୁରନ୍ତ ଏଇ ଭିଡ଼ିଓ ଫଟୋ ନେଇକି ଆପଣ କୋଟୱାଲ ପୋଲିସ ଷ୍ଟେସନ ସହିତ ଯୋଗାଯୋଗ କରିଥିଲେ। କଟକ ଜିଲ୍ଲା 14ରୁ ସରସ୍ୱତୀ ରାୟ, କୋଣାର୍କ ନ୍ୟୁଜ୍।